ମାନେ କହିବାରେ ଲାଗିଛନ୍ତି କି ଅଙ୍ଗନବାଡ଼ି କେନ୍ଦ୍ରରେ ଆମମାନ ଶିଶୁ ଯେଉଁ ଆମେ ଛାଡ଼ୁଛୁ ପାଠ ପଢ଼ିବା ପାଇଁ ବା ଶିଶୁମାନଙ୍କୁ ଯେଉଁ ଛାଡ଼ୁଛୁ ଅଙ୍ଗନବାଡ଼ି କେନ୍ଦ୍ର, ଆମ ଶିଶୁମାନଙ୍କୁ କୌଣସି ବି ସେବା ପ୍ରଦାନ କରାଯାଉନାହିଁ। କିନ୍ତୁ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ କେଉଁ କେଉଁ ସେବା ମିଳିଥାଏ, ତାହା ଆପଣମାନେ ଯଦି ଅଭିଭାବକ ହୋଇଛନ୍ତି ନିହାତି ଜାଣିବା ଆବଶ୍ୟକ। ଆପଣମାନଙ୍କ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁ କେଉଁ ବ୍ୟବସ୍ଥା ମିଳିଥାଏ ବା ସୁବିଧା ମିଳିଥାଏ, ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଗାଁ ଓ ସହରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ଛୋଟ ପିଲାଙ୍କ ପାଇଁ ପାଠ ପଢ଼ିବା ସ୍ଥାନ ନୁହେଁ, ତାହା ସହିତ ଏହା ଶିଶୁର ପ୍ରାଥମିକ ବିକାଶ, ପୋଷଣ ଓ ସ୍ୱାସ୍ଥ୍ୟ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବା କେନ୍ଦ୍ର ବୋଲି। ଅନେକ ଅଭିଭାବକ ମନରେ ପ୍ରଶ୍ନ ରହେ, ଅଙ୍ଗନବାଡ଼ିରେ ପିଲାଙ୍କୁ କ'ଣ ମିଳେ? ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଥମରେ କହିଥିଲି, ବହୁତ ଅଭିଭାବକମାନଙ୍କ ମନରେ ମଧ୍ୟ ରହିଥାଏ। ତା ସହିତ କେଉଁ ବୟସରେ ପିଲା ଏଠାକୁ ଯାଇପାରିବେ, ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କେଉଁ ସୁବିଧା ମିଳିଥାଏ? ଆଜିର ଏହି ବିଷୟରେ ରିପୋର୍ଟରେ ଜାଣିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ପାଇଁ ଥିବା ସମସ୍ତ ମୁଖ୍ୟ ସେବା ବିଷୟରେ ଆଜି ସମସ୍ତ ଆଲୋଚନା କରିବା। ଭିଡ଼ିଓରେ ନୂଆ ଥିଲେ ବା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତା ପୂର୍ବରୁ କହିଥିବା କଥାକୁ ପ୍ଲିଜ୍ ରିକ୍ୱେଷ୍ଟ ଭାବିକି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଜାଣି ରଖନ୍ତୁ। ଅଙ୍ଗନବାଡ଼ି ବ୍ୟବସ୍ଥା ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁମାନଙ୍କୁ ଭଲ ପୋଷଣ ଦେବା, ସେମାନଙ୍କର ଶାରୀରିକ ଓ ମାନସିକ ବିକାଶରେ ସହଯୋଗ କରିବା ଏବଂ ସ୍କୁଲ ଯିବା ପୂର୍ବରୁ ପ୍ରାଥମିକ ଶିକ୍ଷାର ଭିତ୍ତି ତିଆରି କରିବା। ତାଙ୍କମାନଙ୍କୁ ସ୍କୁଲ ଯିବା ପୂର୍ବରୁ ଅ ଠାରୁ ଆ କରିକି, ତା ସହିତ ଏ ଠାରୁ ବି, ଏ ବି ସି ଡି ବା ମୂଳ ଦୁଆ ଯାହା ଶିକ୍ଷା ରହିଥାଏ, ଯାହା ଘରେ ନ ଦେଇପାରୁଛନ୍ତି, ଆପଣମାନେ ବ୍ୟସ୍ତ ରହୁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ସେଗୁଡ଼ିକ ପ୍ରଦାନ କରାଯାଇଥାଏ କର୍ମୀମାନଙ୍କ ଦ୍ୱାରା। ତା ସହିତ ଛୋଟ ବୟସରେ ଶିଶୁଙ୍କ ବିକାଶ ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ପୋଷଣ ସେବା କ'ଣ ରହିଥାଏ, ଜାଣି ରଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ମୁଖ୍ୟ ସେବା ହେଉଛି ପୋଷଣ ସହାୟତା, ଯେଉଁଥିରେ ପିଲାମାନଙ୍କୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥାଏ ଏବଂ ମାଆମାନଙ୍କୁ, ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି, ତାଙ୍କମାନଙ୍କୁ ମଧ୍ୟ ପୋଷଣ ଦିଆଯାଇଥାଏ। ସେଇ ସେବା କ'ଣ ରହିଛି, ଜାଣିବା ନିହାତି। ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ମୁଖ୍ୟ ସେବା ହେଉଛି ପୋଷଣ ସହାୟତା। ଶିଶୁମାନଙ୍କ ବୟସ ଓ ଆବଶ୍ୟକତା ଅନୁସାରେ ପୋଷଣ ସମ୍ବନ୍ଧୀୟ ସହାୟତା ଦିଆଯାଇଥାଏ। ତା ସହିତ ଏହାର ଉଦ୍ଦେଶ୍ୟ ହେଉଛି ଶିଶୁଙ୍କ ଓଜନ ଓ ବିକାଶ ଉପରେ ଧ୍ୟାନ ଦେବା, ପୋଷଣ ସମ୍ବନ୍ଧୀୟ ସଚେତନତା ବଢ଼ାଇବା ଏବଂ ଆବଶ୍ୟକ ଖାଦ୍ୟ ସହାୟତା ପହଞ୍ଚାଇବା। ଅଭିଭାବକମାନେ ମଧ୍ୟ ପିଲାଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କେବଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଦେବା ଆବଶ୍ୟକ ନୁହେଁ, ତା ସହିତ ଅଭିଭାବକ ଯେଉଁମାନେ ରହିଛନ୍ତି, ପିତାମାତାମାନେ, ତାଙ୍କର ପିଲାମାନଙ୍କ ଉପରେ ଆହୁରି ଧ୍ୟାନ ଦେବା ନିହାତି ଆବଶ୍ୟକ, ତାଙ୍କମାନଙ୍କ ପୋଷଣ ଉପରେ। ତା ସହିତ ପ୍ରାଥମିକ ଶିକ୍ଷା କ'ଣ ରହିଛି, ଜାଣି ରଖନ୍ତୁ। ଅଙ୍ଗନବାଡ଼ି ଛୋଟ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷା ଦିଆଯାଇଥାଏ। ଏଠାରେ ପିଲାମାନେ ଅକ୍ଷର ଓ ସଂଖ୍ୟାର ପରିଚୟ, ଗୀତା, କବିତା, ଖେଳ ମାଧ୍ୟମ ଶିକ୍ଷା, ତା ସହିତ ସାମାଜିକ ବ୍ୟବହାର ଭଳି ବିଷୟରେ ଶିଖନ୍ତି। ତା ସହିତ ଏହା ଉଦ୍ଦେଶ୍ୟ ପିଲାଙ୍କ ସିଧାସଳଖ ପାଠ୍ୟକ୍ରମ ଚାପ ଦେବା ନୁହେଁ, ବରଂ ସ୍କୁଲ ପାଇଁ ପ୍ରସ୍ତୁତ କରିବା ଅଟେ। ତାଙ୍କମାନଙ୍କୁ ପାଠ ପଢ଼ିବା ପାଇଁ ଚାପ ଦେବାର ଉଦ୍ଦେଶ୍ୟ ନୁହେଁ। ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ତାଙ୍କମାନଙ୍କ ପାଇଁ ମନ ବୁଝାଇବା ଏବଂ ତାଙ୍କମାନଙ୍କର ଖେଳକୁ ଆହୁରି ମହଜୁଦ କରିବା ଏବଂ ପିଲାମାନଙ୍କୁ ଖୁସି ରଖିବା, ତା ସହିତ ସ୍କୁଲ ପାଇଁ ପ୍ରସ୍ତୁତ କରିବା, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ପାଇଁ। ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା କ'ଣ ରହିଛି, ଜାଣି ରଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ସ୍ୱାସ୍ଥ୍ୟ ସହ ମଧ୍ୟ ଜଡ଼ିତ। ସମୟ ସମୟରେ ଶିଶୁର ବିକାଶ ନିରୀକ୍ଷଣ, ଓଜନ ମାପ, ସ୍ୱାସ୍ଥ୍ୟ ସଚେତନତା ଏବଂ ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ସହ ସମ୍ମାନିତ ଭଳି କାର୍ଯ୍ୟ କରାଯାଇଥାଏ ମଧ୍ୟ ଶିଶୁମାନଙ୍କ ପାଇଁ। ତା ସହିତ ଗର୍ଭବତୀ ଓ ମାଆମାନଙ୍କ ପାଇଁ ସହାୟତା କ'ଣ ରହିଛି, ଜାଣିନେବା ଟିକେ। ଶିଶୁ ବିକାଶ କାର୍ଯ୍ୟରେ ମଧ୍ୟ ମାଆମାନଙ୍କ ପାଇଁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ମଧ୍ୟ ଜାଣିନେବା ନିହାତି ଆବଶ୍ୟକ। ଏହି ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ଶିଶୁ ନୁହେଁ, ମାଆମାନଙ୍କୁ ମଧ୍ୟ ସହ ମଧ୍ୟ ଜଡ଼ିତ ରହିଥାଏ। ଗର୍ଭବତୀ ମହିଳା ଓ ପ୍ରସୂତି ମାଆଙ୍କୁ ବା ଯେଉଁମାନେ ଗର୍ଭବତୀ ଅଛନ୍ତି ବା ଡେଲିଭରି ହୋଇସାରିଲାଣି ବା ଯେଉଁମାନେ ଡେଲିଭରି ହେବାକୁ ଯାଉଛି, ସେମାନଙ୍କ ପାଇଁ ପୋଷଣ ସମ୍ବନ୍ଧୀୟ ସୂଚନା ମଧ୍ୟ ରହିଥାଏ। ସ୍ୱାସ୍ଥ୍ୟ ସଚେତନତା ଦିଆଯାଇଥାଏ ଏବଂ ଆବଶ୍ୟକ ସହଯୋଗ ବିଷୟରେ ଆଲୋଚନା ମଧ୍ୟ ଭଳି ବହୁତ ସାରା କାର୍ଯ୍ୟ ମଧ୍ୟ ତାଙ୍କମାନଙ୍କ ପାଇଁ କରାଯାଇଥାଏ। ଏହା ସହ ଶିଶୁଙ୍କ ବିକାଶ ନିରୀକ୍ଷଣ ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ଶିଶୁର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଥାଏ। ନହେଲେ ଏକ ଗୋଟେ କଥାକୁ କୁହାଯାଇଥାଏ, ଯେମିତି ଶିଶୁ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ଯାହା କୁହାଯାଇଥାଏ ସେଇ ଟାଇପ୍ର। ତେଣୁ ଶିଶୁର ଓଜନ ଏବଂ ବୁଦ୍ଧି ଏବଂ ଶିକ୍ଷା ଓ ବ୍ୟବହାର ଉପରେ ଧ୍ୟାନ ଦେଲେ ହିଁ ଶିଶୁ ଆଗକୁ ବଢ଼ିଥାଏ, ଯାହାଫଳରେ ଆମ ଦେଶ ଆଗକୁ ବଢ଼ିବ। ତା ସହିତ ଯଦି କୌଣସି ଶିଶୁର ଅତିରିକ୍ତ ସହାୟତା ଆବଶ୍ୟକ ହୁଏ, ତେବେ ଉଚିତ ପରାମର୍ଶ ନିଆଯାଇଥାଏ। ଯଦି ସ୍ୱାସ୍ଥ୍ୟରେ ଯଦି ଅଧିକ ସହାୟତା ଆବଶ୍ୟକ ହୋଇଥାଏ, ତାହେଲେ ଡକ୍ଟରଙ୍କ ପରାମର୍ଶ ସହିତ ଆହୁରି ଅଧିକ ସହାୟତା ପ୍ରଦାନ କରାଯାଇଥାଏ ବା ଉଚିତ ପରାମର୍ଶ ମଧ୍ୟ କର୍ମୀମାନେ ନେଇଥାନ୍ତି। ତା ସହିତ ଅଭିଭାବକଙ୍କର, ଯେଉଁ ଅଭିଭାବକ ରହିଛନ୍ତି, ତାଙ୍କମାନଙ୍କର ଭୂମିକା କ'ଣ ରହିଛି ଜାଣି ରଖନ୍ତୁ। ଅଙ୍ଗନବାଡ଼ି ସେବାକୁ ଆହୁରି ଭଲ କରିବାରେ ଅଭିଭାବକ ଭୂମିକା ମଧ୍ୟ ଆହୁରି ଜରୁରୀ। ଅଭିଭାବକମାନେ ନିୟମିତ ଭାବରେ ପିଲାଙ୍କୁ କେନ୍ଦ୍ରକୁ ପଠାଇବା ଆବଶ୍ୟକ। ଶିଶୁଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ଆବଶ୍ୟକ ସୂଚନା କର୍ମୀଙ୍କ ସହ ଆଲୋଚନା କରିବା ନିହାତି ଆବଶ୍ୟକ। ଏହା କେବଳ ମା ମାନେ ହିଁ କରିପାରିବେ, କାରଣ ନା ମା ମାନେ ହିଁ ତାର ଶିଶୁର ପୋଷଣ ଏବଂ ଦେଖା ଭଳା ଏବଂ ସ୍ୱାସ୍ଥ୍ୟ ଉପରେ ତାଙ୍କମାନଙ୍କର ଯତ୍ନ ରଖିବା ସହିତ ଯଦି କିଛି ଅସୁବିଧା ହେଉଛି, ଯଦି କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ ଆପଣମାନେ। ନହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କ କେନ୍ଦ୍ରରେ ଯଦି ସେଇ ସମାଧାନ ନ ହେଉଛି, ତାହେଲେ ତାଙ୍କ ଉପର କେନ୍ଦ୍ର ଉପର ସହିତ ତାଙ୍କର ଯିଏ ରହିଛନ୍ତି ଆଗକୁ ଆଗ, ତାଙ୍କମାନଙ୍କର ଡିପାର୍ଟମେଣ୍ଟରେ ଯିଏ ବଡ଼ ରହିଛନ୍ତି, ତାଙ୍କମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କେନ୍ଦ୍ର ଶିଶୁର ପ୍ରାଥମିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପୋଷଣ, ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶ, ଏହି ସମସ୍ତ କ୍ଷେତ୍ରରେ ଏହାର ଭୂମିକା ରହିଛି। ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରର ଅନୁଭବ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ ଅଙ୍ଗନବାଡ଼ି କର୍ମୀମାନେ ଶିଶୁମାନଙ୍କ ପାଇଁ, ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତା ସହିତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଇମ୍ପୋର୍ଟାଣ୍ଟ କଥାଟି ଆପଣମାନଙ୍କୁ କହି ରଖୁଛି, ଏହି ଭିଡ଼ିଓ କେବଳ ସାଧାରଣ ସୂଚନା ଓ ଜନସଚେତନତା ପାଇଁ ପ୍ରସ୍ତୁତ କରାଯାଇଛି। ଯୋଜନା ଓ ସେବା ସମ୍ବନ୍ଧୀୟ ନିୟମ ସମୟ ସମୟରେ ଅଞ୍ଚଳ ଅନୁଯାୟୀ ବଦଳିପାରେ। ସଠିକ୍ ସୂଚନା ପାଇଁ ନିଜର ଅଞ୍ଚଳର ଅଧିକୃତ ବିଭାଗ ସହିତ ସହଯୋଗ କରନ୍ତୁ, ନହେଲେ ଅଙ୍ଗନବାଡ଼ି କେନ୍ଦ୍ର ସହିତ ସହଯୋଗ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଯଦି ନୂଆ କରିକି ଆସିଥିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ନା କରରେ ଥିବା ଯେଉଁ ଲାଲ ବଟନଟି, ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଇଁ ଅପଡେଟ୍ ଆଣିକି ପହଞ୍ଚାଇଲେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖା ହେବ, ପୁଣି ଥରେ କହି ରଖୁଛି, ନେକ୍ସଟ ଭିଡ଼ିଓରେ ଏବଂ ନୂଆ ଟପିକ୍ରେ। ଆମକୁ ଏବେ ଦୟା କରିକି ବିଦାୟ ଦିଅନ୍ତୁ। ଆପଣମାନଙ୍କ ନୂଆ ସୂଚନାକୁ ଆପଣମାନେ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁମାନେ। ଆଉ କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନୁଛି ଏବଂ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଉଛି। ନିହାତି ଜଣାଇବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।